देखो साप सब धान गुड़ा ना सब नष्ट हो देखो सब भल धान गुड़ा बुड़ी की पूरा नष्ट हो पुल पाखु केते लोक ये अच्छा देखो पानी के जाऊ देखो मैंने समुद्र लहड़ी भाया जाऊँ ऐसा देखो साप गोटे देखिए राम नानी पानी टा एपट साइड रू जाऊँ सेपट पवन दूसरी लहड़ी क्रिएट हो कि साप मुंड देखो तो साप माने साप भी संभाली पार ना एते पानी साप भी संभाली पार ना पवन बोली बहुत जोर दौर माने भॉइस शुभ भी न ठीक से क्लियर सापटा ही खंडे बाट धरला से ठीक माने के गाँ रु के नहीं पानी आसथियो ना एउडे बुद्धि काटे एवढे गुद्दी काट गुद्दी का सापटा गुटे से संभाली पारानी टोटाल से मुंड धरीगला हाँ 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 देखो आम आम बिल पाखु देखो टोटाल सेपट यहाँ हूँ गहिरपारी बिलटा आई बरगछरा बुड़ी तुम तलू जी पूरा उदा हो आ देखो पूरा से मुंड जाए पूरा बुड़ीकी अच्छी मुंड तुम घर बुड़ी ना आज किसी कहींपारे कहीं बुड़ी अवस्था नहीं देखो रास्ता एपट साइड भी टोटाल बुड़ी सकाल बुड़ी ना हां सकाल बुड़ी खाली ए बरगछरा बुनतला एबे किछि बुनतला टिकरे बुडतला एबे पूरा सफा पूरा समुद्र लहड़ी एगो नौका फुकाणी कि हां वीडियो करिया नौका चैनल डिप्रे भाई भाई डिप्रेशन भाई के तो पुल्लो बुदे माय गॉड ओ माय गॉड आज मेरा भाई के तो पुल्लो बुदे किसे कोरिम भी धीरे धीरे चप्पल करी धीरे धीरे पानी जान दे केते पानी पड़े जाना बेसी माने देखो से एइटी ठियाइले एत्ती पानी अरे भाबंतु आ टिके से आगु जाथिनी टोटल बुड़ी जाय माने कैरेटर पानी हिचे हम एरिया को अच्छा जीवा पुल पाखु आगु जीवा चलो खतरा सीन माने हम बा पुल का बुड़ी ले पुल समुद्र रे लहड़ी पड़ी की चलंत आमे जीवा बे आरा पुल पाखु सत्य मल्टीप्लेयर
ସାଙ୍ଗମାନେ ଦେଖନ୍ତୁ ଏଇ ପୁରରେ ଅଧିକା ଲୋକ ଅଛନ୍ତି। ଚାଲନ୍ତୁ ଆମେ ଯାଇକି ଦେଖିବା କ'ଣ ପରିସ୍ଥିତି ହେଇଛି। ଦେଖନ୍ତୁ ଏପଟ ସାଇଡ୍ ଟୋଟାଲ ବୁଡ଼ିକି ଚାଲିଛି ପାଣି। ଭାଇ ସାହେବ ଦେଖନ୍ତୁ ସେଠି ଜଣଙ୍କ ଘର ଏଇଟା ମାନେ ରାସ୍ତା ସାଇଡରୁ ମୁଁ ଯେବେ ଏଇପଟେ ଯାଏ ତାଙ୍କ ଘର ପୁରା ତଳଣିଆ, କିନ୍ତୁ ଦେଖନ୍ତୁ ପାଣି ପୁରା ସେ ଏଇ ରାସ୍ତା ହାଇଟ୍ର ଅଛି। ମାନେ ଭାବନ୍ତୁ ତାଙ୍କ ଘରଟା ଟୋଟାଲ ବୁଡ଼ି ଯାଇଥିବ ବୋଲି। ମାନେ ବର୍ଷା କେତେ ଲୋକଙ୍କ ପାଇଁ ମାନେ ଭଲ, କେତେ ଲୋକଙ୍କ ପାଇଁ ଖରାପ। ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ, ତାଙ୍କ ଘରେ ଦେଖନ୍ତୁ ଭାଇ ସମସ୍ତେ ଚାଲିକି ଆସୁଛନ୍ତି ଭାଇ। ଦେଖନ୍ତୁ ଏଠି କେତେ ପାଣି, ସେ ବାଛୁରୀଟା ଟୋଟାଲ ମାନେ ପୁରା ତା ହାଇଟ୍ର ପାଣି ଦେଖନ୍ତୁ, ତା ପାଣି ଦେଖନ୍ତୁ। ତାଙ୍କ ଦେଖନ୍ତୁ ଆମେ ଜଣେ ମାଉସୀଙ୍କ ଘରକୁ ବି ଆସିଛେ। ଦେଖନ୍ତୁ ତାଙ୍କ ଘର ଚାରିପଟେ ଏଇଭଳିଆ ପାଣି, ଆଉ ଖାଲି ଘର ଚାରିପଟେ ନୁହେଁ, ତାଙ୍କ ଦେଖନ୍ତୁ ବନ୍ଧ ପାର ହେଇକି ଘର କେତେ ପାଣି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ଏଇଟା ପୁରା ଅନ୍ଧାର ହେଇକି ଅଛି। ଏପଟ ସାଇଡ୍ଟା ମୁଁ ଦେଖୁଛି ଆପଣଙ୍କୁ, ମାନେ କେ ପରିସ୍ଥିତିରେ ସେମାନେ ରହିଛନ୍ତି ଦେଖନ୍ତୁ। ପୁରା ଏଇଟା ସବୁ ବୁଡ଼ିକି ଏଇଟା ଭାସୁଛି ଦେଖନ୍ତୁ, ଏସବୁ ଭାସୁଛୁ। ଆଉ ଟିକେ ଆଗକୁ ଦେଖୁଛି ଆପଣମାନଙ୍କୁ, ବହୁତ ପାଣି, ମାନେ ପୁରା ଜଙ୍ଘେ ଲେଖା ପାଣି। ଏଇଟା ସବୁ ବୁଡ଼ିକି ନାହାନ୍ତି, ସେ ବାଲ୍ଟି ଫାଲ୍ଟିରେ ପାଣି ବୁହାବୁହି କରିଥିଲେ। ଏଇଟା ତାଙ୍କ ଶୋଇବା ରୁମ୍ଟା। ଆଉ ଏଠି ଦେଖନ୍ତୁ ସବୁ ଅଳିଆ ଆବର୍ଜନା ଆସି ପହଞ୍ଚିଛି। ପିଣ୍ଡାଟା ଟୋଟାଲ ବୁଡ଼ି ଯାଇଛି। ଏଟା ସବୁ ଧାନ ଗୁଡ଼ା ନା ସବୁ ନଷ୍ଟ ହେଇଗଲା। ଦେଖନ୍ତୁ ସବୁ ଭଲ ଧାନ ଗୁଡ଼ା ତାଙ୍କର ବୁଡ଼ିକି ପୁରା ନଷ୍ଟ ହେଇଯାଇଛି। ଏଇଠି ସେ ଇଟାର ବନ୍ଧ ବି ଦେଇଛନ୍ତି, କିନ୍ତୁ ସେ ବନ୍ଧ ପାର ହେଇକି ପାଣି ଚାଲିଛି। ସାଙ୍ଗମାନେ ଦେଖନ୍ତୁ ଯେଉଁ ବର୍ଷା ପାଣି ଗୁଡ଼ା ପାସ୍ କରିଛି, ଯେଉଁ ଇଟା ଫ୍ୟାକ୍ଟ୍ରିର ଅଛି କ୍ରସର ଗୁଣ୍ଡ ରଖା ହେଇଥିଲା, ସେ କ୍ରସର ଗୁଣ୍ଡ ପୁରା ବହୁତ ହାଇଟ୍ ହେଇକି ଥିଲା। ଦେଖନ୍ତୁ ସେ ସବୁ ଭାସିକି ନଷ୍ଟ ହେଇଯାଇଛି। ମାନେ ଭାବନ୍ତୁ କେ ରେଟ୍ରେ ଲସ୍ ହେଇଥିବ ତାଙ୍କର। ମାନେ କେବଳ ଏଇଟା ହେଉଛି ମେନ୍ କ'ଣ କଞ୍ଚାମାଲ ଯେଉଁଟା ଇଟା ତିଆରି ପାଇଁ, ଏଇ କ୍ରସର ଗୁଣ୍ଡଟା। ଆଉ ଏଇଟା ହାଇଟ୍ ହେଇକି ବି ଠୁଳା ହେଇଥିଲା। ଆମେ ଏପଟେ ଡେଲି କଲେଜ ଯାଏ, ଆମେ ଦେଖିଛେ ହାଇଟ୍ ହେଇକି ଥିଲା। କିନ୍ତୁ ଦେଖନ୍ତୁ ଏବେ ତାର ଅବସ୍ଥା କେମିତି, ପୁରା ଏ ଖଣ୍ଡମଣ୍ଡଳ ପୁରା ପାଣି, ସେପଟ ସାଇଡ୍ ପାଣି। ଆଉ ସେ ଯେଉଁ ପାଣି ପାସ୍ କରିଛି ସେ ସବୁ ଧୋଇ ନେଇଛି। ଦେଖନ୍ତୁ ପାଣି କେ ରେଟ୍ରେ ଦେଖନ୍ତୁ। ପବନ ବୋଲି ବହୁତ ଜୋର ପବନ ଦେଉଛି। ଭଏସ୍ କ୍ଲିୟର ଆସୁନଥିବ ମୁଁ ଜାଣିଛି, ତଥାପି ଆପଣମାନଙ୍କୁ ଦେଖୁଛି ଆଉ କହିବା ପାଇଁ ବି ଚେଷ୍ଟା କରୁଛି। ଦେଖନ୍ତୁ ମାନେ ପୁରା ସମୁଦ୍ରଠୁ ଅଧିକା ପାଣି ଯେମିତି ସେଇଭଳିଆ ଦେଖାଉଛି।